ବହୁତ କିଛି ମୁଁ ଜାଣିପାରିଲି। ଟାବ୍ଲେଟ୍ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ପାଇଁ ମୁଁ ବହୁତ ଇଚ୍ଛୁକ। ଆପଣ କଣ ଏହା ବିଷୟରେ ଜାଣିଛନ୍ତି? କମ୍ପ୍ୟୁଟର ଗୁଡ଼ିକଠାରୁ ଭିନ୍ନ ଟାବ୍ଲେଟ୍ ସାନ, ହାଲୁକା ଏବଂ ଅଧିକ ପରିଚାଳନା ହୋଇଥାଏ। ସେଗୁଡ଼ିକ ୱାୟାରଲେସ୍ ଏବଂ ସହଜରେ ବହନୀୟ ଉପକରଣ, ଯାହା ତଥ୍ୟକୁ ଆକ୍ସେସ୍ ବା ପ୍ରୋସେସ୍ କରିବା ପାଇଁ ସ୍ପର୍ଶ ବା ଟଚ୍ର ବ୍ୟବହାର କରାଯାଇଥାଏ। ଟାବ୍ଲେଟ୍ ଗୁଡ଼ିକରେ କେତେକ ଅପରେଟିଂ ସିଷ୍ଟମ ଗୁଡ଼ିକ ଥାଏ, ଯେଉଁ ସବୁ ଆପ୍ଲିକେସନ ଚଲାଇଥାନ୍ତି ଏବଂ ଜିୟୁଆଇ ଦେଇଥାନ୍ତି। ଟାବ୍ଲେଟ୍ ଗୁଡ଼ିକର ସବୁଠାରୁ ଅଧିକ ଲୋକପ୍ରିୟ ଅପରେଟିଂ ସିଷ୍ଟମ ଗୁଡ଼ିକ ହେଲା ଆଣ୍ଡ୍ରଏଡ୍, ୱିଣ୍ଡୋ କିମ୍ବା ଆଇଓଏସ୍। ଟାବ୍ଲେଟ୍ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ: କଲ୍ ସୁବିଧା ସହ ଏବଂ ବିନା କଲ୍ ସୁବିଧା ସହ। କଲ୍ ସୁବିଧା ଥିବା ଟାବ୍ଲେଟ୍ରେ ଗୋଟିଏ ସିମ୍ କାର୍ଡ ସ୍ଲଟ୍ ହୋଇଥାଏ। କଲ୍ କରିବା ଏବଂ ଗ୍ରହଣ କରିବା ବା ବାର୍ତ୍ତା ପଠେଇବା ଏବଂ ଗ୍ରହଣ କରିବା ପାଇଁ ଆପଣଙ୍କୁ ଗୋଟିଏ ସିମ୍ କାର୍ଡ ଏବଂ ଗୋଟିଏ ମୋବାଇଲ ନେଟୱାର୍କ ସହ ସଂଯୁକ୍ତ ହେବା ଆବଶ୍ୟକ। କଲ୍ ସୁବିଧା ନଥିବା ଟାବ୍ଲେଟ୍ରେ ସିମ୍ କାର୍ଡ ସ୍ଲଟ୍ ନଥାଏ, କିନ୍ତୁ ଏଥିରେ ଥିବା ବୈଶିଷ୍ଟ୍ୟ ସୁବିଧା ଥିବା ଟାବ୍ଲେଟ୍ର ବୈଶିଷ୍ଟ୍ୟଗୁଡ଼ିକ ସହ ସମାନ। କଲ୍ ସୁବିଧା ନଥିବା ଟାବ୍ଲେଟ୍ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରି କଲ୍ କରାଯାଇପାରିବ। ଚାଲନ୍ତୁ ଗୋଟିଏ ଟାବ୍ଲେଟ୍ର କେତେକ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ପ୍ରାୟ ସବୁ ଟାବ୍ଲେଟ୍ ଗୁଡ଼ିକ ନିମ୍ନଲିଖିତ ଉଦ୍ଦେଶ୍ୟଗୁଡ଼ିକ ପାଇଁ ବ୍ୟବହାର କରାଯାଇଥାଏ: ଫୋନ୍ କଲ୍ ତିଆରି କରିବା ଏବଂ ଗ୍ରହଣ କରିବା, ବାର୍ତ୍ତା ପ୍ରେରଣ ଏବଂ ଗ୍ରହଣ କରିବା, ଗୀତ ଶୁଣିବା, ଫଟୋ ବା ଭିଡିଓ ତିଆରି କରିବା, ଭିଡିଓଗୁଡ଼ିକୁ ଦେଖିବା, ଇ ବୁକ୍ ଗୁଡ଼ିକ ପଢ଼ିବା, ଇଣ୍ଟରନେଟକୁ ପ୍ରବେଶ କରିବା, ଇମେଲ ପଠାଇବା ଏବଂ ଗ୍ରହଣ କରିବା, ଗୀତ, ଫଟୋ ଏବଂ ଭିଡିଓ ଗୁଡ଼ିକ ଅନ୍ୟମାନଙ୍କ ସହ ଭାଗ କରିବା। ପ୍ରଥମେ ଆପ୍ଲିକେସନ ମେନୁକୁ ଯାଆନ୍ତୁ। ପରେ ଗୀତକୁ ପ୍ଲେ we ଅନ୍ତର ପୃଷ୍ଠକୁ ପ୍ରବେଶ କରାଇବା ପାଇଁ ଗୀତ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଉପଯୁକ୍ତ ବିକଳ୍ପ ଚୟନ କରି ଗୀତ ଫାଇଲ ତାଲିକା କେତେକ ଶ୍ରେଣୀରେ ବିଭକ୍ତ କରିପାରିବ, ଯଥା ରିସେଣ୍ଟ, ଆଲବମ୍ସ, ଆର୍ଟିଷ୍ଟ, ସଙ୍ଗ, ପ୍ଲେ ଲିଷ୍ଟ ବା ଜେନେରସ୍। ପରେ ଗୀତକୁ ଏକ ସେକେଣ୍ଡ ପାଇଁ ଟ୍ୟାପ୍ କରନ୍ତୁ। ଏହାପରେ ବିକଳ୍ପ ମେନୁ ଦେଖାଇବ। ପରେ ନିମ୍ନରେ ଥିବା କେତେକ ଅପସନ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅପସନକୁ ଆପଣ ଚୟନ କରିପାରିବେ, ଯଥା ପ୍ଲେ ଲିଷ୍ଟକୁ ଯୋଗ କରିବା, ସୋପ୍ ପାଇଁ ଆର୍ଟିଷ୍ଟ ବାହାର କରିବା କିମ୍ବା ଖୋଜିବା। ପ୍ଲେବ୍ୟାକ୍ ଅନ୍ତର ପୃଷ୍ଠକୁ ପ୍ରବେଶ କରିବା ପାଇଁ ପ୍ଲେ ଟ୍ୟାପ୍ ବ୍ୟବହାର କରନ୍ତୁ ଏବଂ ଯେକୌଣସି ଗୀତ ଉପରେ ଏହାକୁ ଚଳାଇବା ପାଇଁ ଟ୍ୟାପ୍ କରନ୍ତୁ। ଟାବ୍ଲେଟ୍ ଦ୍ୱାରା ଫଟୋ ଏହିପରି ଭାବରେ ଉଠାଯାଏ। ପ୍ରଥମେ ଆପ୍ଲିକେସନ ମେନୁରେ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ସେହିପରି କି କ୍ୟାମେରା ଅନ୍ତର୍ପୃଷ୍ଠ ଆସିବ। ପରେ ଫଟୋ ମୋଡରେ ଥିବା ନିର୍ଦ୍ଦିଷ୍ଟ ଆଇକନକୁ ଟ୍ୟାପ୍ କରି ଫଟୋ ମୋଡକୁ ଚୟନ କରନ୍ତୁ। ବସ୍ତୁ ଆଡ଼କୁ କ୍ୟାମେରାକୁ ପଏଣ୍ଟ କରନ୍ତୁ। ସ୍ୱୟଂକ୍ରିୟ ଫୋକସକୁ ଚଲାଇବା ପାଇଁ ସ୍କ୍ରିନରେ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ପର୍ଶ କରି କିଛି ମୁହୂର୍ତ୍ତ ପାଇଁ ଟିପି ରଖନ୍ତୁ। ଫଟୋ ଉଠାଇବା ପାଇଁ ଆପଣଙ୍କ ଆଙ୍ଗୁଳିଟି ଉପରକୁ ଉଠାନ୍ତୁ। ଗୋଟିଏ ଭିଡିଓକୁ ରେକର୍ଡ କରିବା ପାଇଁ ପଦକ୍ଷେପମାନ ଏହି: ପ୍ରଥମେ ଆପ୍ଲିକେସନ ମେନୁରେ କ୍ୟାମେରା ଅନ୍ତର୍ପୃଷ୍ଠକୁ ପ୍ରବେଶ କରାଇବା ପାଇଁ କ୍ୟାମେରା ଆଇକନକୁ ଟ୍ୟାପ୍ କରନ୍ତୁ। ପରେ ଫଟୋ ମୋଡରେ ନିର୍ଦ୍ଦିଷ୍ଟ ଆଇକନକୁ ଟ୍ୟାପ୍ କରି ଭିଡିଓ ମୋଡକୁ ଚୟନ କରନ୍ତୁ। ବର୍ତ୍ତମାନ କ୍ୟାମେରାକୁ ବସ୍ତୁ ଆଡ଼କୁ ପଏଣ୍ଟ କରନ୍ତୁ। ବର୍ତ୍ତମାନ ରେକର୍ଡିଂ ଆରମ୍ଭ କରିବା ପାଇଁ ଟ୍ୟାପ୍ କରନ୍ତୁ। ରେକର୍ଡିଂ ବନ୍ଦ କରିବା ପାଇଁ ଟ୍ୟାପ୍ କରନ୍ତୁ। ଫଟୋ ବା ରେକର୍ଡିଂ ହୋଇଥିବା ଭିଡିଓକୁ ବିଲୋପ କରିବାର ପଦକ୍ଷେପ ଗୁଡ଼ିକ ଏହି: ଆପଣ ବିଲୋପ କରିବାକୁ ଚାହୁଁଥିବା ଫଟୋ ବା ଭିଡିଓକୁ ବ୍ରାଉଜ କରନ୍ତୁ। ଟ୍ରାସ୍ ଆଇକନ୍ ଦେଖାଯିବା ପାଇଁ ସ୍କ୍ରିନକୁ ଟ୍ୟାପ୍ କରନ୍ତୁ। ଫଟୋ ବା ଭିଡିଓକୁ ବିଲୋପ କରିବା ପାଇଁ ଏହା ଉପରେ ଟ୍ୟାପ୍ କରନ୍ତୁ। ଆପଣ ଏହିପରି ଭାବରେ ଫଟୋ ବା ଭିଡିଓ ଗୁଡ଼ିକୁ ଦେଖିପାରିବେ। ପ୍ରଥମେ ଆଲବମକୁ ଖୋଜି ଏହାକୁ ଟ୍ୟାପ୍ କରନ୍ତୁ। ପରେ ଫଟୋ ବା ଭିଡିଓକୁ ଦେଖିବା ପାଇଁ ଏହାକୁ ଟ୍ୟାପ୍ କରନ୍ତୁ। ଆସନ୍ତୁ ଫଟୋ ବା ଭିଡିଓକୁ ଦେଖିବା ପାଇଁ ବାମକୁ କ୍ଲିକ୍ କରନ୍ତୁ କିମ୍ବା ପୂର୍ବ ଫଟୋକୁ ଭିଡିଓକୁ ଦେଖିବା ପାଇଁ ଦକ୍ଷିଣକୁ କ୍ଲିକ୍ କରନ୍ତୁ। ଗୋଟିଏ ଭିଡିଓକୁ ଚଳାଇବା ପାଇଁ ଏହି ପଦକ୍ଷେପମାନ ଅନୁସରଣ କରନ୍ତୁ। ମେନୁରୁ ଛବି ବା ଆଲବମ୍ ଟ୍ୟାବକୁ ଖୋଲନ୍ତୁ। ବର୍ତ୍ତମାନ ଗ୍ରିଡ୍ କିମ୍ବା ତାଲିକା ଭ୍ୟୁକୁ ବ୍ୟବହାର କରି ଆପଣ ଚଳାଇବାକୁ ଚାହୁଁଥିବା ଭିଡିଓରେ ସ୍ଥାନକୁ ନିର୍ଣ୍ଣୟ କରନ୍ତୁ। ଆପଣ ଚଳାଇବାକୁ ଇଚ୍ଛା କରୁଥିବା ଭିଡିଓକୁ ଟ୍ୟାପ୍ କରନ୍ତୁ। ଯଦି ପ୍ଲେବ୍ୟାକ୍ ନିୟନ୍ତ୍ରଣଗୁଡ଼ିକ ଦେଖାଯିବ ନାହିଁ, ସେଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନକୁ ଟ୍ୟାପ୍ କରନ୍ତୁ। ଭିଡିଓକୁ ସାମାନ୍ୟ ଅଟକାଇବା ପାଇଁ ଏହି ପଦକ୍ଷେପମାନ ଅବଲମ୍ବନ କରନ୍ତୁ। ଯେତେବେଳେ ଏକ ଭିଡିଓ ଚାଲୁଥାଏ, ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନକୁ ଟ୍ୟାପ୍ କରନ୍ତୁ। ଏହାପରେ ଭିଡିଓକୁ ସାମାନ୍ୟ ଅଟକାଇବା ବା ପୁନଃ ଆରମ୍ଭ କରିବା ପାଇଁ ପ୍ଲେ ବା ପଜ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ। ଗୋଟିଏ ଭିଡିଓକୁ ଆଗକୁ ପଠାଇବା ଏବଂ ପଛକୁ ଘୁରାଇବା ପାଇଁ ପଦକ୍ଷେପମାନେ ଏହି। ଯେତେବେଳେ ଗୋଟିଏ ଭିଡିଓ ଚାଲୁଥାଏ, ନିୟନ୍ତ୍ରଣଗୁଡ଼ିକ ଦେଖାଯିବା ପାଇଁ ସ୍କ୍ରିନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ପ୍ରୋଗ୍ରେସ ବାର ମାର୍କରକୁ ବାମକୁ ଟାଣି ଆଣନ୍ତୁ, ଯାହାଦ୍ୱାରା ଭିଡିଓଟି ପଛକୁ ଘୁଞ୍ଚିଯାଏ, କିମ୍ବା ଏହାକୁ ଆଗକୁ ପଠାଇବା ପାଇଁ ପ୍ରୋଗ୍ରେସର ମାର୍କରକୁ ଦକ୍ଷିଣକୁ ଟାଣି ନିଅନ୍ତୁ। ଟ୍ୟାବ୍ଲେଟରେ ଏହିପରି ଭାବରେ ଆପଣ ଗୋଟିଏ ଇ ବୁକ୍କୁ ପଢ଼ିପାରିବେ। ପ୍ରଥମେ ଟ୍ୟାବ୍ଲେଟରେ ସ୍ଥାପିତ ହୋଇଥିବା ଡିଫଲ୍ଟ ବୁକ୍ ରିଡରକୁ ଯାଆନ୍ତୁ। ପରେ ବୁକ୍ ଭିତରେ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପୂର୍ବରେ ସ୍ଥାପିତ ହୋଇଥିବା ବହିଗୁଡ଼ିକ ମଧ୍ୟରୁ ଆପଣ ପଢ଼ିବାକୁ ଚାହୁଁଥିବା ବହିକୁ ବାଛନ୍ତୁ। ପଢ଼ିବା ଆରମ୍ଭ କରିବା ପାଇଁ ବହିଟିର ଆଇକନ୍ ମୁଁ ଶୁଣିଛି ଯେ ଟ୍ୟାବ୍ଲେଟ୍ ଦ୍ୱାରା ମଧ୍ୟ ଆମେ ଇମେଲ୍ ପଠାଇ ପାରିବା ଏବଂ ଗ୍ରହଣ କରିପାରିବା। ହଁ ରୋହନ, ଟ୍ୟାବ୍ଲେଟରେ ସ୍ଥାପିତ ସ୍ୱତନ୍ତ୍ର ଆପ୍ଲିକେସନକୁ ବ୍ୟବହାର କରି ଟ୍ୟାବ୍ଲେଟ ସହ ଆମେ ପ୍ରାୟ ସବୁ ପପ୍ ବା ଆଇଏମ୍ପି ଇମେଲ୍ ଠିକଣାକୁ ଇମେଲ୍ ପଠାଇବା ପାଇଁ ଗ୍ରହଣ କରିପାରିବା। ଟ୍ୟାବ୍ଲେଟରେ ଇମେଲ୍ ଲେଖିବା ପାଇଁ ପଦକ୍ଷେପଗୁଡ଼ିକୁ ଦେଖାଇବା ପାଇଁ ମୋତେ ଅନୁମତି ଦିଅନ୍ତୁ। ମେନୁରେ ଯେକୌଣସି ଇଣ୍ଟରନେଟ୍ ବ୍ରାଉଜରକୁ କ୍ଲିକ୍ କରନ୍ତୁ। ପରେ ଏହା ଉପରେ କ୍ଲିକ୍ କରନ୍ତୁ। ଉପରେ ଗୋଟିଏ ୱିଣ୍ଡୋ ଏକ ଭୂ ସମାନ୍ତର ବାର ସହ ଦେଖାଯିବ। ଆପଣ ଯିବାକୁ ଇଚ୍ଛା କରୁଥିବା ଇମେଲ୍ ସେବା ପ୍ରଦାନକାରୀର ଠିକଣା ୟୁଆରଏଲ୍ କୁ ଟାଇପ୍ କରନ୍ତୁ। ଉଦାହରଣ ସ୍ୱରୂପ, www.gmail.com। ବର୍ତ୍ତମାନ ପ୍ରଦାନ କରାଯାଇଥିବା ସ୍ଥାନରେ ଆପଣଙ୍କର ୟୁଜର ନାମ ଏବଂ ପାସୱାର୍ଡ ଲେଖନ୍ତୁ। ସାଇନ୍ ଇନ୍କୁ ଟ୍ୟାପ୍ କରନ୍ତୁ। ଏଠାରେ ଏହି ପୃଷ୍ଠାରେ ମିଳାଇବା ବା ଲେଖିବା ଖୋଜନ୍ତୁ ଏବଂ ଏହାକୁ ଟ୍ୟାପ୍ କରନ୍ତୁ। ନୂଆ ୱିଣ୍ଡୋରେ ଗ୍ରହୀତାଙ୍କର ଇମେଲ୍ ଆଇଡି ଟୁ ଲେଖାଇଥିବା ବାକ୍ସରେ ଲେଖନ୍ତୁ। ସବଜେକ୍ଟ ଫିଲ୍ଡରେ ବିଷୟ ଲେଖନ୍ତୁ। କେନ୍ଦ୍ରରେ ଥିବା ଶୂନ୍ୟ ସ୍ଥାନରେ ଆପଣଙ୍କର ବାର୍ତ୍ତା ଲେଖନ୍ତୁ। ସେଣ୍ଡ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଇମେଲଟି ପଠାଯିବ। ଗ୍ରହଣ କରାଯାଇଥିବା ଇମେଲଟିକୁ ପଢ଼ିବାରେ ପଦକ୍ଷେପଗୁଡ଼ିକ ଏଠାରେ ରହିଛି। ପ୍ରଥମେ, ଯେତେବେଳେ ଆପଣ ଗୋଟିଏ ଇମେଲ ଗ୍ରହଣ କରନ୍ତି, ସ୍କ୍ରିନ୍ର ଉପରେ ଗୋଟିଏ ଲୁକ୍କାୟିତ ଆଇକନ୍ ଦେଖାଯାଇଥାଏ। ଆଇକନ୍କୁ ଦେଖିବା ପାଇଁ ସ୍କ୍ରିନ୍କୁ ତଳକୁ ଟାଣି ନିଅନ୍ତୁ। ବିକଳ୍ପ ଭାବରେ ମେନୁରେ ଇମେଲ କ୍ରେତାଙ୍କର ଆଇକନ୍କୁ ଯାଆନ୍ତୁ। ବର୍ତ୍ତମାନ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ମେଲ୍ ଇନବକ୍ସରେ ସ୍କ୍ରିନ୍ରେ ଖୋଲିଯିବ। ଇମେଲ ଉପରେ ଟ୍ୟାପ୍ କରି ଏହାକୁ ପଢ଼ନ୍ତୁ। ଟ୍ୟାବ୍ଲେଟରେ ଆମେ ଫାଇଲଗୁଡ଼ିକୁ କିପରି ଭାବରେ ରଖୁ? ଏଠାରେ ଦୁଇଟି ପଥ ରହିଛି: ଫାଇଲ ମ୍ୟାନେଜର ବ୍ୟବହାର କରି କିମ୍ବା ଅନଲାଇନରେ ଇଞ୍ଜିନ୍ ଖୋଜି, ଯାହା ହୋମ୍ ସ୍କ୍ରିନରେ ରହିଥାଏ। ଫାଇଲ ମ୍ୟାନେଜର ବ୍ୟବହାର ଦ୍ୱାରା ମ୍ୟାନେଜର କିମ୍ବା ଫାଇଲ ବ୍ରାଉଜର ଆପ୍ଲିକେସନ ପାଇପାରିବ। ଏହାକୁ ଟ୍ୟାପ୍ କଲେ ଉପରେ ଫାଇଲ୍ସ ଦେଖାଯାଏ। ଲିଷ୍ଟ ମଧ୍ୟରୁ ଆପଣ ରଖିଥିବା ଫୋଲ୍ଡର କିମ୍ବା ଫାଇଲକୁ ନିଜ ଇଚ୍ଛାରେ ଖୋଲିବେ। ଟ୍ୟାବ୍କୁ ଅନ୍ କଲେ ଏହା ଖୋଲିଯିବ। ଅନଲାଇନରେ ବ୍ୟବହାର କରି ଇଞ୍ଜିନ୍ ଖୋଲିବ। ହୋମ୍ ସ୍କ୍ରିନରେ ସର୍ଚ୍ଚ, ଯାହା ଯବ କାଚ ଭଳି ଦେଖାଯାଏ, ଏହାକୁ ଟ୍ୟାପ୍ ଅନ୍ କଲେ ଏକ ନୂଆ ୱିଣ୍ଡୋ ଦେଖାଯିବ। ଆପଣ ଏକ ଭୂ ସମାନ୍ତର ଟ୍ୟାବ୍ ସହ ସର୍ଚ୍ଚ ଏହା ଲିଖିତ ସମୂହ ଦେଖିବେ। ଯାହା ଆପଣଙ୍କର ଇଚ୍ଛା, ସେହି ତଥ୍ୟ କିୱାର୍ଡସରେ ଟାଇପ୍ କରନ୍ତୁ। ଅନଲାଇନ୍ ଫଳକକୁ ଖୋଜିଲେ ସ୍କ୍ରିନରେ ତାହା ଦେଖାଇବ। ଟ୍ୟାପ୍ କରି ଗୋଟିଏ ଆବଶ୍ୟକତାଟି ଖୋଲିଯିବ। ଆମେ ଟ୍ୟାବ୍ଲେଟରୁ କିପରି ଭାବରେ ବାର୍ତ୍ତା ପଠାଇ ପାରିବା? ଟ୍ୟାବ୍ଲେଟରୁ ବାର୍ତ୍ତା ପଠାଇବାକୁ ହେଲେ ଏହି ପଥଗୁଡ଼ିକୁ ଅନୁସରଣ କରାଯିବ। ହୋମ୍ ସ୍କ୍ରିନରେ ବାର୍ତ୍ତା ପଠାଇବାକୁ ହେଲେ ମେନୁକୁ ଗଲେ ସମସ୍ତ ଆପ୍ଲିକେସନ ଫୋନରେ ଦେଖାଯିବ ଏବଂ ସେଥିରୁ ମେସେଜକୁ ଖୋଲିବ। ମେସେଜକୁ ଖୋଲିଲେ ମେସେଜ ପ୍ରାପ୍ତି ସୂଚୀ ଦେଖିବାକୁ ମିଳିବ। ସ୍କ୍ରିନରେ ନୂଆ ଭାବରେ ଲେଖିବା ପାଇଁ ଦେଖାଯାଏ, ଯାହାକି ଏକ ଏନଭଲପ ଏବଂ ଯୁକ୍ତ ଚିହ୍ନ କିମ୍ବା ପେନ୍ସିଲ ଏବଂ ଯୁକ୍ତ ଚିହ୍ନକୁ ବୁଝାଏ। ଯାହାଠାରୁ ଆପଣ ମେସେଜ ପାଇବେ, ତାହାକୁ ପଠାଇବେ। ସେହି କଲମରେ କିଛି ଲେଖି ଏବଂ କଣ୍ଟାକ୍ଟ ବୁକକୁ ଯାଇ ତା ନାମ ଖୋଜି ତା ଉପରେ ମେସେଜ ପଠାନ୍ତୁ। ଲେଖା ମେସେଜକୁ ଯାଇ ମେସେଜ ଲେଖିବା ଆରମ୍ଭ କରନ୍ତୁ। ଆପଣଙ୍କର ଯେଉଁ ଫାଇଲ କିମ୍ବା ଡକୁମେଣ୍ଟ, ଫଟୋ କିମ୍ବା ମ୍ୟୁଜିକ୍ ଫାଇଲ ଭିତରେ ରଖିବାର ଅଛି, ତାକୁ ଭିତରେ ରଖନ୍ତୁ। ସେଣ୍ଡରେ ଟ୍ୟାପ୍ କଲେ ଆପଣଙ୍କର ମେସେଜ ସେଣ୍ଡ ହୋଇଯିବ। ଏହି ପାଇବା ମେସେଜକୁ ଆପଣ କିପରି ପଢ଼ିପାରିବେ? ଯେତେବେଳେ ଆପଣ ନୂତନ ମେସେଜ ପାଆନ୍ତି, ସେତେବେଳେ ଆପଣଙ୍କ ସ୍କ୍ରିନ୍ର ଉପର ପାର୍ଶ୍ୱରେ ଏହାକୁ ଦେଖିବାକୁ ମିଳିବ। ଆପଣ ଜାଣିପାରିବେ ଯେ ମେସେଜ ଆଇକନରେ କେଉଁ ନୂଆ ନମ୍ବରରୁ ଲେଖାଯାଇଥିବା ମେସେଜ। ସେଥିରେ ଟ୍ୟାପ୍ କଲେ ଏଥିରୁ ଆପଣ ମେସେଜ ୱିଣ୍ଡୋକୁ ଯାଇ ଗ୍ରହଣ କରିଥିବା ମେସେଜ ସୂଚୀ ଦେଖାଯିବ। ଯେଉଁ ମେସେଜକୁ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଟ୍ୟାପ୍ କରନ୍ତୁ। ଟ୍ୟାବ୍ଲେଟ୍ ଦ୍ୱାରା କିପରି ଭାବରେ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବା? ଏହା ଠିକ୍ ମୋବାଇଲ ଫୋନ୍ ଭଳି। ଏଠାରେ ଇଣ୍ଟରନେଟ୍ ପାଇବା ପାଇଁ ଦୁଇଟି ପନ୍ଥା ରହିଛି। ପ୍ରଥମେ ୱାଇଫାଇ ସଂଯୋଗ କରନ୍ତୁ। ଏହା ଏକ ପଥ ଯାହାଦ୍ୱାରା ଟାବ୍ଲେଟ୍ରେ ଇଣ୍ଟରନେଟ୍ ସଂଯୁକ୍ତ ହୋଇଥାଏ। ପ୍ରଥମେ ଆପଣ ଟାବ୍ଲେଟ୍ର ସେଟିଂ ମେନୁକୁ ଯାଆନ୍ତୁ। ୱାଇଫାଇ ସେଟିଂର କନଫିଗରେସନ ଏଠାରେ ସମ୍ପୂର୍ଣ୍ଣ ରୂପରେ ଦିଆଯାଇଥିବ। ଆପଣ ଉପଲବ୍ଧ ଇଣ୍ଟରନେଟ୍ ନେଟୱାର୍କ ସୂଚୀ ଦେଖିପାରିବେ। ଆପଣ ଚାହିଁଥିବା ୱାଇଫାଇକୁ ସିଲେକ୍ଟ କଲା ପରେ ସଂଯୁକ୍ତ କରନ୍ତୁ। ଯଦି ଗୁପ୍ତ ସଂଖ୍ୟା ଆବଶ୍ୟକ, ତେବେ ଗୁପ୍ତ ସଂଖ୍ୟାକୁ ପ୍ରବେଶ କରନ୍ତୁ ଏବଂ କନେକ୍ଟକୁ କ୍ଲିକ୍ କରନ୍ତୁ। ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର ଦ୍ୱାରା ଆମେ ଇଣ୍ଟରନେଟ୍ ପାଇପାରିବା। ଆପଣ ମୋବାଇଲ ନେଟୱାର୍କ ଜରିଆରେ ମଧ୍ୟ ଟାବ୍ଲେଟକୁ ସଂଯୋଗ କରିପାରିବେ। ଏହାକୁ ଆପଣ କିପରି ଭାବରେ ନିମ୍ନରେ ଦିଆଗଲା। ପ୍ରଥମେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ଟାବ୍ଲେଟର ଏକ ମୋବାଇଲ ନେଟୱାର୍କ ସିମ୍ ରହିଛି। ତାପରେ ଆପଣଙ୍କର ଟାବ୍ଲେଟ୍ ନେଟୱାର୍କକୁ ଇଣ୍ଟରନେଟ୍ ଜରିଆରେ ସଂଯୁକ୍ତ କରିବା ପାଇଁ ଆପଣ ସେହି ଦୁଇଟି ନୋଟିଫିକେସନ ବାରକୁ ଟାଣିପାରିବେ ଏବଂ ବିକଳ୍ପରେ ମୋବାଇଲର ଡାଟାକୁ ସଞ୍ଚୟ କରିପାରିବେ, କିମ୍ବା ୱାୟରଲେସ୍ ଏବଂ ନେଟୱାର୍କ ବିକଳ୍ପରେ ଆପଣ ମୋର୍ ସେଟିଂ, ଅଧିକ ସେଟିଂକୁ ଯାଇ ମଧ୍ୟ କରିପାରିବେ। ତାପରେ ମୋବାଇଲ ନେଟୱାର୍କ ବଟନରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ମୋବାଇଲ ଡାଟା ଚେକ୍ ବକ୍ସକୁ ଯାଇ ବା ପରୀକ୍ଷା କରିବାକୁ ପଡ଼ିବ। ଥରେ ଏହା କ୍ଲିକ୍ ହେଲା ପରେ ଆପଣଙ୍କର ଟାବ୍ଲେଟ୍ ମୋବାଇଲ ଇଣ୍ଟରନେଟକୁ ଗ୍ରହଣ କରିବା ଆରମ୍ଭ କରିବ। ଇଣ୍ଟରନେଟକୁ ପ୍ରବେଶ କରିବା ପାଇଁ ଏକ ଇଣ୍ଟରନେଟ୍ ବ୍ରାଉଜର ବ୍ୟବହାର କରନ୍ତୁ। ଦିଦି, ଆପଣ କହିଥିଲେ ଯେ କେତେକ ଟାବ୍ଲେଟ୍ ଗୁଡ଼ିକ ମୋବାଇଲ ଫୋନ୍ ଭଳି କାମ ମଧ୍ୟ କରିଥାଏ, କିନ୍ତୁ ତାହା ଆମେ କିପରି କରିପାରିବା? ଯେତେବେଳେ ଆପଣ ମୋବାଇଲ ବା ଉପକରଣଟିକୁ ବନ୍ଦ କରିବେ, ସେତେବେଳେ ସେଠାରେ ଥିବା ସିମ୍ ସ୍ଲଟ୍ରେ ଏକ ଉପଯୁକ୍ତ ଜିଏସ୍ଏମ୍ ସିମ୍କୁ ଭର୍ତ୍ତି କରିବେ। ଚାଲନ୍ତୁ ଆପଣ ଏବେ ମୋତେ ଦେଖନ୍ତୁ ଟାବ୍ଲେଟ୍ରେ ଏହା କିପରି ଭାବରେ କଲ୍ କରାଯାଇପାରିବ। ହୋମ୍ ସ୍କ୍ରିନ୍ରେ ରିସିଭିଂର ଆଇକନ୍ରେ ଟ୍ୟାପ୍ କରନ୍ତୁ। ଆପଣ କଲ୍ କରିବାକୁ ଚାହୁଁଥିବା ନମ୍ବରଗୁଡ଼ିକରେ ଡାଏଲ୍ କରନ୍ତୁ। ରିସିଭର ଆଇକନ୍କୁ ଟ୍ୟାପ୍ କରନ୍ତୁ। ଏହାପରେ ଏହା ସଂଯୋଗ ହେଲେ ଆପଣ କଥା ହୋଇପାରିବେ। ଯଦି ଆପଣ ଆପଣଙ୍କର ଫୋନ୍ ବୁକ୍ କିମ୍ବା କଣ୍ଟାକ୍ଟ ତାଲିକାକୁ କୌଣସି ଏକ ନମ୍ବରକୁ କଲ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ହେବ। ପ୍ରଥମେ ଆପଣ ଟାବ୍ଲେଟ୍ରେ ଥିବା କଣ୍ଟାକ୍ଟ ତାଲିକା କିମ୍ବା ଫୋନ୍ ବୁକ୍କୁ ଯାଆନ୍ତୁ। ତାପରେ ଆପଣ ଯାହାକୁ କଲ୍ କରିବେ ତାଙ୍କ ନାମକୁ ଫୋନ୍ ବୁକ୍ରୁ ସର୍ଚ୍ଚ କରନ୍ତୁ। ଏହାପରେ କଣ୍ଟାକ୍ଟ ନାମରେ ଟ୍ୟାପ୍ କରନ୍ତୁ। ତାପରେ କଣ୍ଟାକ୍ଟ ନମ୍ବରରେ ଟ୍ୟାପ୍ କରି ଏବଂ ପରେ ସଂଯୋଗ ହେଲେ କଥା ହେବାକୁ ଆରମ୍ଭ କରନ୍ତୁ। ଚାଲନ୍ତୁ ଏବେ ଟାବ୍ଲେଟ୍ରେ କି କି ଅନ୍ୟ ବୈଶିଷ୍ଟ୍ୟ ରହିଛି ତାକୁ ଦେଖିବା। ସତରେ? ଗୋଟିଏ ଟାବ୍ଲେଟ୍ ଅନେକ ଗୁଡ଼ିଏ ଭାଷାରେ ଷ୍ଟୋର କରାଯାଇଥାଏ। ଟାବ୍ଲେଟ୍ ଡିସପ୍ଲେରେ ଦେଖିବା ପାଇଁ ଆପଣ ନିଜ ଇଚ୍ଛା ଅନୁସାରେ ଭାଷାକୁ ଚୟନ କରିପାରିବେ। ଚାଲନ୍ତୁ ଶିଖିବା ଟାବ୍ଲେଟ୍ରେ ଭାଷାକୁ କିପରି ଭାବରେ ପରିବର୍ତ୍ତନ କରାଯାଏ ବା ସେଟ୍ କରାଯାଏ। ପ୍ରଥମେ ଆପ୍ଲିକେସନ ମେନୁରେ ଥିବା ତାଲିକାଠାରୁ ସେଟିଂରେ ଟ୍ୟାପ୍ କରନ୍ତୁ ଏବଂ ଲାଙ୍ଗୁଏଜ ଏବଂ ଇନପୁଟକୁ ଚୟନ କରନ୍ତୁ। ତାପରେ ଆପଣ ଭାଷାଗୁଡ଼ିକରେ ଏକ ତାଲିକା ଦେଖିବେ ଏବଂ ଲାଙ୍ଗୁଏଜ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣ ଚାହୁଁଥିବା କୌଣସି ଏକ ଭାଷାକୁ ଟାଣିକରି ସେଠାରେ ସଙ୍ଗେ ସଙ୍ଗେ ସେଟ୍ କରିପାରିବେ। ସମାନ ସ୍ଥାନରେ ସ୍କ୍ରିନରେ ଭାଷା ପ୍ରବେଶ କରିବା ସମୟରେ ଆପଣ ବ୍ୟବହାର କରିବାକୁ ଚାହୁଁଥିବା କିବୋର୍ଡ ଭାଷାକୁ ସ୍ଥାପନ କରିପାରିବେ। ସମୟ ଏବଂ ତାରିଖ ସ୍ଥାପନ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ଆପ୍ଲିକେସନ ମେନୁରେ ସେଟିଂ ଠାରେ ଟ୍ୟାପ୍ ଏବଂ ତାଲିକାରେ ଥିବା ତାରିଖ ଏବଂ ସଞ୍ଚୟକୁ ଚୟନ କରନ୍ତୁ। ଏହିଠାରେ ଅଟୋମେଟିକ୍ ବଟନରେ କ୍ଲିକ୍ କରନ୍ତୁ। ତାରିଖ ଏବଂ ସମୟ ସ୍ୱୟଂକ୍ରିୟ ଭାବରେ ନେଟୱାର୍କ ବ୍ୟବହାର ଦ୍ୱାରା ସେଟ୍ ହୋଇଯିବ। ଦିଦି, ଆପଣ ମୋତେ କହିପାରିବେ କି ଟାବ୍ଲେଟ୍ରେ ଆପ୍ଲିକେସନ ଗୁଡ଼ିକୁ କିପରି ଭାବରେ ସ୍ଥାପନ କରାଯାଏ? ହଁ, ନିଶ୍ଚୟ। ଆପ୍ଲିକେସନ ଗୁଡ଼ିକ ଟାବ୍ଲେଟ୍ର କେତେକ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ, ଯାହାକି ବିଭିନ୍ନ ସେବାକୁ ଘୋଷଣା କରିବାକୁ ପ୍ରବେଶ କରିଥାଏ। ଆପଣଙ୍କର ଟାବ୍ଲେଟ୍ରେ ନୂଆ ନୂଆ ଆପ୍ଲିକେସନ ଉଲ୍ଲେଖ ପାଇଁ ନିମ୍ନରେ କେତେକ ପଦକ୍ଷେପ ଗୁଡ଼ିକୁ ଦିଆଗଲା। ପ୍ରଥମେ ଆପଣ ଟାବ୍ଲେଟ୍ରେ ଥିବା ଅପସନକୁ ଯାଆନ୍ତୁ ଏବଂ ତାପରେ ମେନୁରେ ଥିବା ବିକଳ୍ପରୁ ପ୍ଲେ ଷ୍ଟୋର ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପ୍ଲିକେସନ ଗୁଡ଼ିକ ମାଗଣା ଥାଏ, ତେବେ ଆପଣ ସିଧାସଳଖ ଭାବରେ ଇନଷ୍ଟଲ ବଟନରେ ଟ୍ୟାପ୍ କରି ଆପ୍ଲିକେସନ ସ୍ୱୟଂକ୍ରିୟ ଭାବରେ ଆପଣଙ୍କ ଟାବ୍ଲେଟ୍ରେ ଡାଉନଲୋଡ୍ କରିପାରିବେ। ଯଦି ଆପ୍ଲିକେସନଟି ମାଗଣା ନୁହେଁ, ସେଥିପାଇଁ ଆପଣଙ୍କୁ କିଛି ଦେବାକୁ ପଡେ, ତେବେ ବାଇ ବଟନରେ ଟ୍ୟାପ୍ କରନ୍ତୁ। ତାପରେ ଗୋଟିଏ ନିଶ୍ଚିତ କରିବାର ଏକ ବକ୍ସ ଆସିବ। ସେ ଆପଣଙ୍କୁ ଆପ୍ଲିକେସନ କିଣିବା ପାଇଁ ପଚାରିବ। ଯଦି ଆପଣ କିଣିବାକୁ ଚାହାନ୍ତି, ତେବେ ଓକେ ବଟନରେ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ପେମେଣ୍ଟର ବିବରଣୀ, କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ବିଷୟରେ ଏଣ୍ଟର କରିବାକୁ ପଡ଼ିବ। ଆପ୍ଲିକେସନ ଗୁଡ଼ିକୁ ଇନଷ୍ଟଲ ସ୍ଥାପନ କରିବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶ ଅନୁସରଣ କରିବାକୁ ହେବ। ସେଗୁଡ଼ିକ ସମସ୍ତଙ୍କ ପାଇଁ, ରୋହନ। ଆଉ ମୋବାଇଲ ଫୋନ୍ ଏବଂ ଟ୍ୟାବଲେଟ୍ ବିଷୟରେ ଏ ତ ସବୁ ଶିଖିବା ବହୁତ ଆନନ୍ଦମୟ ଥିଲା। ହଁ, ତାହା ତ ନିଶ୍ଚିତ ଦିଦି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମୋବାଇଲ ଏବଂ ଟ୍ୟାବଲେଟ୍ ବିଷୟରେ ବହୁତ କିଛି ଜାଣିପାରିଲି। ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।